प्रथम स्कंध प्रथम अध्याय। श्री गणेशाय नमः। नमहि नृसिंह चरण अनादि परम कारण जाबिनु आदि मध्यंत विचारे न घटे जगत इंद्रिय अर्थ जे जानाई सोते जे नित्य प्रकाशई आनंद मने वेदसार ब्रह्मांडे जे कला विस्तार जार स्वरूप हृदय चिंती वेद पुरुषे न जानती मृत्तिका विकार जे मंत जलरे हुई कल्पित जले उपल बुद्धि करी मृग तृष्णारे जेन्हे बारी रूप रूप स्थिति तीनी जार गोचरे अनुमानी स्वभावे नहे से मंत ए सांख्य योगिंकर मत आत्म प्रकाशे सदा थाई निरस्त कुहु कबलाई सत्य परमानंद हरि जहार भावे भवुतरी एमंते सत्य रूप जार तापादे मोर नमस्कार तार चरणे नित्य ध्यान करी तरंती सर्वजन से कृष्ण पाद हृदय धरी प्रबंधे गीत नाद करी अशेष जगतर हिते वर्णई दास जगन्नाथ निर्मल मुनिकर मते हरिचरित भागवते कहिबी अछि जेते गुण सुजने सावधाने शुण नाही ताहांक अहंकार सहिष्णु भूते दयापर कपट धर्म जार नाही स्वभावे संथ से बोलाई से साधु जनंकर धर्म माया वर्जित शुद्ध कर्म तांक विचारे धर्म जेते शुण कहिबा दृढ़ चिते लक्ष्य लक्ष्य जेते प्राणी बोध विचारे परिमाणी से धर्म जही अनुमानी एणे संसारे जेते ज्ञानी से वस्तु अछि जही पूरी जहा चिंतन्ति ब्रह्मचारी श्रवण मात्रे मोक्ष पाई तापत्रितय खेय जाई हृदये बसइत क्षण अनादि प्रभु नारायण एणु अधिक अन्य ग्रंथे कि प्रयोजन ए जगते एणु ए भागवत जेहि श्रवण मात्रे भक्ति होई ए भागवतर महिमा के चिंती पारे गुण सीमा सकल शास्त्र फल एहि
ଶ୍ରୀ ଭାଗବତ ନାମ ଯେହି ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରିକ୍ଷେ କେତେ ହେ ଦିନ ପାଚି ତଳେ ବୃକ୍ଷ ପଡ଼ିଲେ ବାୟୁ ବଳେ ସୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ ତ ସେ ଅଧର କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା ତହୁଁ ଗଳିଲା ରସ ସାର କିଅବା ଦେବା ପଟାନ୍ତର ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନେ ଜୀବ ଅନୁକ୍ଷଣେ ଆନନ୍ଦେ କର ସୁଧାପାନ ଜେଣେ ପାଇବ ଦିବ୍ୟ ଜ୍ଞାନ ଏ ଚାରି ବେଦଙ୍କର ମୂଳ ନିଗମ ବୃକ୍ଷର ଏ ଫଳ ପିବ ଜୀବନ ଅନ୍ତ ଯାଏ ଯେବେ ବଞ୍ଚିବ ମାୟା ମୋହେ ଏବେ ହୋ ଶୁଣ ସାଧୁ ଜନେ ହରିଚରିତ ସୁଧ ମନେ ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷ୍ୟରଣ୍ୟ କଳିର ଆଗମନ ଦେଖି ମୁନିଏ ସ୍ଥାନ ଉପଲକ୍ଷୀ ସୌନକ ଆଦି ମୁନିଗଣେ ମିଳିଲେ ନୈମିଷ୍ୟରଣ୍ୟେ କଳି କଳୁଷ ଭୟ କରି ମୁନିଏ ଏକାନ୍ତେ ବିଚାରି ସଂକଳ୍ପ କରି ଏକ ତୁଲେ ସହସ୍ର ଯଜ୍ଞ ଆରମ୍ଭିଲେ ଜାଣନ୍ତି ଶୁଭପ୍ରଦ ବାଞ୍ଛା ସ୍ୱର୍ଗାଦି ଲୋକେ କଲେ ଇଚ୍ଛା ସକଳେ ମିଳେ ପ୍ରାତଃକାଳେ କର୍ମ ସମ୍ପାଦିଲେ ଅନଳେ ସୁତ ମୁନିଙ୍କି ପୂଜା କରି ବସିଲେ ସକଳେ ଆବରି ସକଳ ମୁନି ଶୁଦ୍ଧ ମନେ ପୁଛିଲେ ଅମୃତ ବଚନେ ଋଷିଗଣ ବାଚ ହେ ସୁତ ଶୁଣ ସାବଧାନେ ତୁମ୍ଭ ମହିମା ଅନୁମାନେ ସର୍ବପୁରାଣ ଇତିହାସ ଶୁଣିଲୁ ତୁମ୍ଭର ସକାଶ ସଂସାରେ ଧର୍ମ ଶାସ୍ତ୍ର ଯେତେ ସର୍ବଗୋଚର ତୁମ୍ଭ ମତେ ବେଦବିଦଙ୍କ ମଧ୍ୟେ ଶ୍ରେଷ୍ଠ ଯେ ବ୍ୟାସ ମୁନି ତପନିଷ୍ଠ ତାହାଙ୍କ ଶିଷ୍ୟ ଅଟ ତୁମ୍ଭେ ଏକଥା ଭଲେ ଜାଣୁ ଆମ୍ଭେ ପୂର୍ବେ ଯେ ଥିଲେ ବ୍ରହ୍ମମୁନି ତାଙ୍କ ବଚନ ତୁମ୍ଭେ ଶୁଣି ସକଳ ଶାସ୍ତ୍ର ତୁମ୍ଭ ତହିଁ ବେଦ ପୁରାଣେ ଯେତେ କହି ବ୍ୟାସଙ୍କ ଅନୁଗ୍ରହ ଘେନି ସକଳ ଶାସ୍ତ୍ରେ ତୁମ୍ଭେ ଜ୍ଞାନୀ ଦଇବେ ଅଛି ଏହି ମତ ଯେ ଶିଷ୍ୟ ଗୁରୁରେ ଭକତ ଯେ ଶିଷ୍ୟ ଗୁରୁରେ ଉକତ ଶିଷ୍ୟ ଭକ୍ତିରେ ଦୟା ବହେ ସକଳ ଗୂଢ଼ ତତ୍ତ୍ୱ କହେ ଏଣୁ ବ୍ୟାସଙ୍କ ଶିକ୍ଷା ଯେତେ ପ୍ରକାଶ ଆମ୍ଭର ଗ୍ରତେ ନିଶ୍ଚୟ ଏକାନ୍ତ ଶ୍ରେୟ ଯେତେ ହେ ଜୀବ ତରିବ ଯେ ମନ୍ତେ ଯେଣେ ତୁଟଇ ବିଷ୍ଣୁ ମାୟା କହ ଆମ୍ଭଙ୍କୁ ଯେବେ ଦୟା ଏ କଳି ଯୁଗେ ଯେତେ ପ୍ରାଣୀ ଅଳ୍ପ ଆୟୁଷ ପରିମାଣୀ ସ୍ୱଭାବେ ମନ୍ଦମତି ହୁଅନ୍ତି ପ୍ରାଣୀଙ୍କ ଉପଦ୍ରବ ଚିନ୍ତି ଯୁଗ ବେଭାରେ ପରିମାଣୀ ସକଳ ଧର୍ମ ତୁମ୍ଭେ ଜାଣି ଏ ପ୍ରଶ୍ନ ଶୁଭ ଆମ୍ଭ ମତେ ସାର ଉଧାରି ଦୃଢ଼ ଚିତେ
कह संसारे प्राणींकर जेमन्ते मायारु निस्तार जेणे प्रसन्न होई हरि ए जीव आत्मा को धारी कर ए माया को निस्तार ए जीव मानंकु धार तुम्भ प्रसन्ने जोग बळे प्रकाश कर मही तळे कि प्रयोजने जगन्नाथ देवकी उदरे संभूत से हेतु कह शुद्ध चिते आम्भे पचारु जनहिते संसारे जार अवतार प्राणी मंगल वृद्धि कर जगत पार से चरित तुम्भेता वर्णने समर्थ घोर संसारे प्राणी पड़ आत्मनिस्तर्य पथ हुडी ଯାହାର ନାମ ଉଚ୍ଚାରିଲେ ସଂକଟୁ ତରି ଯାନ୍ତି ଭଲେ ଯେ ଭୟ ଜୀବ ତେଜ ହରେ ସେ ହରି ନାମ ଶୁଣି ଡରେ ଯାର ଚରଣେ ଆଶ୍ରୟ କରି ପବିତ୍ର ହନ୍ତି ବ୍ରହ୍ମଚାରୀ ଶୁଦ୍ଧ କରନ୍ତି ସର୍ବଜନେ ଗଙ୍ଗା ଯେ ସନେ ସ୍ନାନ ପାନେ ଯାହାର ଯଶ ପୁଣ୍ୟ ଶ୍ଲୋକେ ସୁଖେ ଗୁଣନ୍ତି ଜ୍ଞାନୀ ଲୋକେ କଳି କଳୁଷ ନ ଲାଗଇ କେବାନ ତରେ ଏହା ଗାଇ ଯଜସ ଗାଇ ମୁନି ଗଣେ ସୁଖେ ତରନ୍ତି ଭବ ଗଣେ ଯେ ହରି ବ୍ରହ୍ମାଣ୍ଡ ଭିତରେ ଲୀଳାସ ରାଗେ ଅବତରେ ବିଶ୍ୱ ଉତ୍ପତ୍ତି ସ୍ଥିତି ନାଶ କି ରୂପେ କରତା ପ୍ରକାଶ ମତ୍ସ୍ୟାଦି ଅବତାର ମାନ ଧରିଣ ପ୍ରଭୁ ଭଗବାନ ଆତ୍ମାର ଯୋଗ ମାୟା ବଳେ ବିହରେ ଅବନି ମଣ୍ଡଳେ ସେ ହରି ସ୍ୱଚ୍ଛ ଶୁଭ କଥା କହେ ସୁତ ଧର୍ମ ଜ୍ଞାନ୍ତା ତାର ମହିମା ଶୁଣି ନିତ୍ୟ ତୋଷନ ଲଭୁ ଆମ୍ଭ ଚିତେ ଜୁହା ଯେ ସନ ସୁଧାରସ ପିବନ୍ତେ ନୁହଁଇ ସନ୍ତୋଷ ଅନନ୍ତ ସଙ୍ଗେ ଥାଇ ହରି ଜଗତେ ଯେତେ କର୍ମ କରି କପଟେ ନର ରୂପ ଧରି ଅତି ମାନୁଷ କର୍ମ କରି କଳିଆଗମ ଆମ୍ଭେ ଦେଖି ସକଳ ସମ୍ପଦ ଉପେକ୍ଷି ଏ ପୁଣ୍ୟ କ୍ଷେତ୍ରେ ଶୁଭ କ୍ଷଣେ କୃଷ୍ଣର କଥା ଅନୁକ୍ଷଣେ କରି ତରିବୁ ବିଷ୍ଣୁ ମାୟା ଭୂମୁନି ତୁମ୍ଭେ କର ଦୟା ଆମ୍ଭର ପୂର୍ବ ପୁଣ୍ୟ ଫଳେ ସଙ୍ଗ ହୋଇଲୁ ତୁମ୍ଭ ମେଳେ ଏ ଭୟଙ୍କର କଳି କାଳେ ଆମ୍ଭେ ଯେ ଅଛୁ ଭବ ଜଳେ ଏ ଜଳୁ ତୁମ୍ଭେ କର ପାର ବୋଇତେ ଯେହ୍ନେ କର୍ଣ୍ଣଧାର ଯେ ହରି ବ୍ରହ୍ମାଣ୍ଡ ବତ୍ସଳ ସର୍ବଦେବଙ୍କ ଆଦି ମୂଳ ଧର୍ମ କବଚ ଯାର ଅଙ୍ଗେ ସୁଖେ ବିହରେ ନାନା ରଙ୍ଗେ କଳିଆଗମେ ଭଗବାନ ଗମିଲେ ଆପଣା ଭୁବନ ଯେ ଧର୍ମ ସଂସାର ରଖିବ ସେ କାହିଁ ଶରଣ ପଶିବ ଏକଥା କହ ମୁନିବର ଆମ୍ଭ ସଂଶୟ ଯାଉ ଦୂର ହେମନ୍ତେ ନଈ ମିଶବନେ ସର୍ବମୁନିଙ୍କ ସନ୍ନିଧ୍ୟାନେ ସୌନକ ଆଦି ମୁନି ଗଣେ ଯେ ପ୍ରଶ୍ନ କଲେ ଜଣେ ଜଣେ ନିର୍ମଳ ବିଷ୍ଣୁର ଚରିତ କୃଷ୍ଣ ବିଷୟ ଭାଗବତ ସୁଜନ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ इति श्रीमद्भागवते महापुराणे पारमहंस संहितायां प्रथम स्कन्धे नैमिष्य उपाख्याने प्रथम अध्याय।